The difference between 58% of a number and 38% of the same number is 247. What is 62% of that number? ଗୋଟିଏ ସଂଖ୍ୟାର 58 ଶତକଡ଼ା ଓ ସେହି ସଂଖ୍ୟାର 38 ଶତକଡ଼ାର ଅନ୍ତର 247, ତେବେ ସେହି ସଂଖ୍ୟାର 62 ଶତକଡ଼ା କେତେ? ପ୍ରଶ୍ନ ଅନୁସାରେ ଗୋଟିଏ ନମ୍ବରର 58 ଶତକଡ଼ା ଓ ସେହି ନମ୍ବରର 39 ଶତକଡ଼ା ତାର ଡିଫରେନ୍ସ 247। ମନେକର ସଂଖ୍ୟାଟେ ଆମେ x ନେବା, ତେବେ ନମ୍ବରର 58% ମାନେ xର 58% ଏବଂ xର 39% ର ଡିଫରେନ୍ସ ହେଉଛି ଆମର 247। ଏବେ ଦେଖିବା xର ମାନେ ଗୁଣନ 58 ଶତକଡ଼ା ମାନେ 58 ବିଭକ୍ତକ 100 ମାଇନସ୍ x ଗୁଣନ 39 ଶତକଡ଼ା ମାନେ 39 ବିଭକ୍ତକ 100 ଇକ୍ୱାଲ୍ ଟୁ 247। ଏବେ 58x ବାଇ 100 ମାଇନସ୍ 39x ବାଇ 100 ଇକ୍ୱାଲ୍ ଟୁ 247। ଆମେ ଯଦି ଲସାଗୁ 100 ନେବା, 58x ମାଇନସ୍ 39x ସମାନ 247, 19x ବାଇ 100 ଇକ୍ୱାଲ୍ ଟୁ 247। ଆମେ ବଜ୍ର ଗୁଣନ କଲେ ଏହା ତଳେ 1 ଅଛି, 19x ଇକ୍ୱାଲ୍ ଟୁ 247 ଗୁଣନ 100, x ଇକ୍ୱାଲ୍ ଟୁ ଯେହେତୁ ଏପଟେ 19 ଗୁଣନ x ଅଛି, ଏପଟେ ଗଲେ ହରଣ ହେବ 247 ଗୁଣନ 100 ବିଭକ୍ତକ 19। ଏହାକୁ ଯଦି ଆମେ ଡିଭାଇଡେଡ଼ କରିବା 13 ହେବ, 13 ଗୁଣନ 100 ସମାନ 1300। ଏବେ ଦେଖନ୍ତୁ x ସମାନ 1300, ଆମର ନମ୍ବର ରହିଲା 1300 ବାହାରିଲା। ପୁଣି ପ୍ରଶ୍ନରେ ଅଛି ସେହି ସଂଖ୍ୟାର 62 ଶତକଡ଼ା କେତେ? ମାନେ 1300ର 62 ଶତକଡ଼ା ସମାନ 1300ର ମାନେ ଗୁଣନ 62 ଶତକଡ଼ା ମାନେ 62 ବିଭକ୍ତକ 100। ଏ ଦୁଇଟା କଟିଲା, 13 ଗୁଣନ 62 ସମାନ 806। ଏହା ହେଉଛି ଆମର ଉତ୍ତର।